କ୍ୟାପ୍ଟେନ ବର୍ସେସ୍ ବୋଥ୍ରା ଏ ପରି ତଦନ୍ତରେ ଏକଥା ଆମେ ଏଥିପାଇଁ କହୁଛୁ ଯେ ପ୍ରଥମେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଯେଉଁ ଲିଖିତ ଉତ୍ତର ରଖିଲେ ସେଥିରେ କହିଲେ ଯେ ଶବ ଏତେ ଗଳିତ ହୋଇଯାଇଛି ଏତେ ନଷ୍ଟ ହୋଇଯାଇଛି ଯେ ରେଫ୍ ହୋଇଛି କି ନାହିଁ ଏବଂ ମୃତ୍ୟୁର କାରଣ କହିହେବ ନାହିଁ କିନ୍ତୁ ଏବେ ଯେଉଁ ଭାଇରାଲ ମେସେଜ୍ ହୋଇଛି ସେ କହୁଛି ଏସ୍ଆଇଟିର ଭାଇରାଲ ମେସେଜ୍ କହୁଛି ରେପ୍ ଆଣ୍ଡ ମର୍ଡର ହୋଇଛି ସିମେନ୍ ମିଳିଛି ଡ୍ରେସ୍ରୁ ପରିର ଫ୍ରକ୍ରୁ ବଡ଼ କଥା ହେଉଛି ଚାରି ମାସ ତଳେ ସେଇଟା ହେଲାନି ତାହେଲେ ଏବେ କେଉଁ ପ୍ରମାଣ ଲାଗିଲା କ୍ୟାପ୍ଟେନ୍ ଯେଉଁ କଥା କହୁଛନ୍ତି ସେଟା ସତ ନା ଏସ୍ଆଇଟି ଯେଉଁ କଥା କହୁଛି ସେଟା ସତ ୟା ଭିତରେ ଆଜି କୋର୍ଟଙ୍କର ଯେଉଁ ଅର୍ଡ଼ର କପି ଅଛି ଗତକାଲିର ସେ ଅର୍ଡ଼ର କପି ଆସିଛି ଏଥିରେ କୋର୍ଟ କହୁଛନ୍ତି ଯେ ତଦନ୍ତର ଅଗ୍ରଗତି ହୋଇନାହିଁ ତଦନ୍ତର ଅଗ୍ରଗତି ସେମିତି ହୋଇନାହିଁ ଯେଉଁଥିରେ କି ଯିଏ ମୁଖ୍ୟ ଦୋଷୀ ମୁଖ୍ୟ ଅଭିଯୁକ୍ତ ବା କଲ୍ପ୍ରିଟ୍ ତାକୁ ଧରିହେବ ସେଇଥିପାଇଁ ଡେଟ୍ ଘୁଞ୍ଚା ଯାଇଛି ଚବିଶ ତାରିଖରେ ଶୁଣାଣି ହେବ ଆଉ ଏଇ ଅର୍ଡ଼ର ଗୋଟେ କଥା ସ୍ପଷ୍ଟ କରିଦେଉଛି ଯେ ଇଏ କୋର୍ଟ ମନିଟର ନୁହଁ ଇଏ କ୍ୟାପ୍ଟେନ୍ ମନିଟର କାରଣ ଏଇଠି ଲେଖା ହେଇଛି ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଡ୍ କନ୍ଷ୍ଟିଚ୍ୟୁଟେଡ଼୍ ଏ ସ୍ପେଶାଲ୍ ଇନ୍ଭେଷ୍ଟିଗେସନ୍ ଟିମ୍ ଏସ୍ଆଇଟି ଅର୍ଥାତ୍ ଇଏ ରାଜ୍ୟ ସରକାରଙ୍କର ଗଠିତ ଏସ୍ଆଇଟି ଏଥିରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ ଏସ୍ଆଇଟି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଇଏ କ୍ୟାପ୍ଟେନ୍ ମନିଟର ତାହେଲେ ତଦନ୍ତ କେମିତି ହେବ କେମିତି ନ୍ୟାୟ ପାଇବ ପରି ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ହେଉଛନ୍ତି ରାଜ୍ୟ ବିଜେପିର ଉପସଭା ନେତ୍ରୀ ଆମ ସହିତ ଯୋଡ଼ି ହେବେ ପୂର୍ବତନ ସାଂସଦ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ପ୍ରଭାତୀ ମ୍ୟାଡ଼ାମ୍ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି କ୍ୟାପ୍ଟେନ୍ ଆନ୍ସର ଦେଲେ ଯେ ରେପ୍ ହୋଇଛି କି ନାହିଁ କହିହେବ ନାହିଁ ଏବେ ଗୋଟେ ଭାଇରାଲ୍ ମେସେଜ୍ ଆସୁଛି ସେଇଟା ମିଛ ବୋଲି ବର୍ତ୍ତମାନ ଏସ୍ଆଇଟି ଖଣ୍ଡନ କରିନି କିନ୍ତୁ ତା ଅନୁସାରେ ରେପ୍ ଆଣ୍ଡ ମର୍ଡର ହୋଇଛି ଇଏ ଗୋଟେ ଷଡ଼ଯନ୍ତ୍ର ପ୍ରଭାତୀ ମ୍ୟାଡ଼ମ୍ ଦେଖନ୍ତୁ ଆମେ ସର୍ବପ୍ରଥମେ ଆମେମାନେ କହିଥିଲୁ କି ଏସ୍ଆଇଟି କ୍ୟାପ୍ଟେନ୍ ମନିଟର୍ଡ ବୋଲି ଆମେ ପ୍ରଥମରୁ କହିଥିଲୁ କୋର୍ଟ ମନିଟର୍ଡ ଏସ୍ଆଇଟି ଗଠିତ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା ନଥିଲା ସେ କଥା ବି କହିଥିଲୁ ଆଜି ଆମେ ଯାହା ଆଶା ରଖିଥିଲୁ ତାହା ପ୍ରମାଣିତ ହେଲା କି ଏସ୍ଆଇଟି ଲିପାପୋତି କରିବା ପାଇଁ କି ନୟାଗଡ଼ ଯାଇଛି ଯଦୁପୁର ଯାଇଛି ଏବଂ ସେ କେସ୍ର କେବଳ ନଜର ହଟେଇବା ପାଇଁ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଇଏ ଯେଉଁ ଗପ ଅରୁଣ ବୋଥ୍ରା ଗୋଟେ ନୂଆ ଗପ ନୂଆ ଷ୍ଟୋରୀ ଲେଖୁଛନ୍ତି ସେ ଷ୍ଟୋରୀ ଆଗରୁ ସ୍କ୍ରିପ୍ଟ ଫାଇନାଲ୍ କରିକିରି ସେ ଯାଇଥିଲେ ସେଠିକୁ କେବେ ବି ରେପ୍ ଆଣ୍ଡ ମର୍ଡ଼ର୍ର କଥା 4.5 ମାସ ପରେ ଏମିତି ତା ମା କହୁଛି କିଛି ମିଳେନି ଯେଉଁଠି ନା ମାଂସ ନାହିଁ ଚମଡ଼ା ନାହିଁ କିଛି ନାହିଁ ଏମାନେ ଗୋଟେ ପରୀକ୍ଷା କରି ଜାଣିଦେଲେ ଯେମିତି ସନ୍ଧ୍ୟାବତୀ ପ୍ରଧାନ ଜାଣିଦେଲେ ବଳି ହେଲା ସେମିତି ଅରୁଣ ବୋଥ୍ରା ଜାଣିଦେଲେ ଦୁଷ୍କର୍ମ ହେଲା ଏମାନେ ସବୁ ନିଜକୁ ନିଜ ଭଗବାନ ଭାବିଦେଲେଣି କିନ୍ତୁ ମୋତେ ଲାଗୁଛି ଯେ ଅସଲ ଅଭିଯୁକ୍ତ ପାଖାପାଖି ପହଞ୍ଚିବାର ଚେଷ୍ଟା ଏମାନେ କରିନାହାନ୍ତି କିନ୍ତୁ ଅସଲ ଅଭିଯୁକ୍ତ ହିଁ ଅରୁଣ ସାହୁ ତାଙ୍କୁ ଖସେଇବା ପାଇଁ ଇଏ ଦୁନିଆ ନିଜେ ମନରେ ଗଠିତ ପ୍ଲଟ୍ ତିଆରି କରୁଛନ୍ତି।